ଜୟ ଜଗନ୍ନାଥ। ଶିଖା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡାଲମା ଆମ ଓଡ଼ିଶାର ପରିଚୟ, ସବୁ ଓଡ଼ିଆଙ୍କର ପ୍ରିୟ। ପୂଜା ପ୍ରସା ହଉ କି ଉପାସ ବ୍ରତ, ସବୁଥିରେ ଆମ ଘରେ ଘରେ ହୋଇଥାଏ ଏଇ ଡାଲମା। ହେଲେ ଆଜି ଆମେ ବନେଇବା ପୁରା ମନ୍ଦିର ଭଳି ସ୍ୱାଦିଷ୍ଟ ଡାଲମା। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ନେଇଛି ବିଭିନ୍ନ ପ୍ରକାର ପନିପରିବା। ଡାଲମାରେ ଯେତେ ପ୍ରକାର ପରିବା ପଡ଼ିବ, ଡାଲମା ସେତେ ବଢ଼ିଆ ଟେଷ୍ଟ ଲାଗିବ। ହେଲେ ମୋ ପାଖରେ ସବୁ ପରିବା ଆଭେଲେବୁଲ୍ ନଥିଲା। ଯେତିକି ବି ପରିବା ଥିଲା, ସେତିକିରେ ହିଁ ମୁଁ ଡାଲମା ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ସବୁ ପରିବାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଏଇଠି ମୁଁ ନେଇଛି କାଙ୍କଡ଼ ଆଉ ବୋଇତାଳୁ ଆଉ କିଛି ବାଇଗଣ କାଟିକି ନେଇଛି। ଆଉ ଏଇଠି ମୁଁ ନେଇଛି ପୋଟଳ ଆଉ ବିଟ୍କୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, କାରଣ ବିଟ୍ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆଉ ନେଇଛି ମୁଁ ଗାଜର, ଝୁଡ଼ଙ୍ଗ ଆଉ ଟମାଟୋକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଆପଣଙ୍କ ପାଖରେ ଯଦି ଥିବ ସାରୁ, ଖମ୍ବ ଆଳୁ, ଅମୃତଭଣ୍ଡା ଆଉ ବି କିଛି ପରିବା, ତାହେଲେ ଆପଣ ଏଡ଼୍ କରିପାରିବେ। ଆପଣଙ୍କ ମନପସନ୍ଦର ପରିବା ସବୁ ଏଡ଼୍ କରିଦେବେ। ଏଇଠି ଆମେ ସବୁ ପରିବା ଗୁଡ଼ିକୁ କୁକର୍ରେ ଦେଇଦେବା। ଆଉ ମୁଗ ଡାଲିକୁ ମୁଁ ଏଇଠି ଭାଜିକି ନେଇଛି। ଟିକେ କଡ଼େଇରେ ଟିକେ ଏପଟ ସେପଟ କରିକି ଭାଜି ନେଇଛି। ଏଇଠି ଆମେ କିଛି ପାଣି ଏଡ଼୍ କରିବା। ମନେ ରଖିଥିବେ, ପରିବା ଯେତିକି ଥିବ ସେତିକି ହିଁ ପାଣି ଦେବେ, କାରଣ ପରିବାରୁ ମଧ୍ୟ ପାଣି ବାହାରିଥାଏ। ତାପରେ ଗୋଟେ ତେଜପତ୍ର, ଲୁଣ, ହଳଦୀ ଦେଇକି କଭର୍ କରିନେବା। ତାପରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଏବେ ଗୋଟେ ସିକ୍ରେଟ୍ ମସଲା ପ୍ରିପେୟାର କରିବା। ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଜିରା, 5ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 10-12ଟା ଗୋଲକି ଆଉ 1 ଇଞ୍ଚର ଡାଲଚିନି, ଏଇସବୁକୁ ଟିକେ ଏପଟ ସେପଟ ଫ୍ରାଏ କରିବା। ତାପରେ ଟିକେ ଥଣ୍ଡା ହେଇଗଲେ ମିକ୍ସିଂ ଜାର୍ରେ ଦେଇକି ପେଶି ନେବା। ଦେଖନ୍ତୁ, ଏଇଠି ଆମର ସିକ୍ରେଟ୍ ମସଲା, ସିକ୍ରେଟ୍ ଡାଲମା ମସଲା ପ୍ରସ୍ତୁତ ହେଇଗଲା। ଏଇଠି ଦେଖନ୍ତୁ, ପରିବା ସବୁ ଗୋଟା ଗୋଟା ଅଛି। ପ୍ରପରଲି ସିଝି ଯାଇଛି, ହେଲେ ଗୋଟା ଗୋଟା ଅଛି। ଆମକୁ ଏଇଭଳିଆ ହିଁ ଦରକାର ଡାଲମାରେ। ଏବେ ଗୋଟିଏ ବଢ଼ିଆ ବାଲା ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁ ଏଇଠି ଗୋଟେ ଛୋଟ ପ୍ୟାନ୍ ନେଇଯିବା ଆଉ ଏଇଠି ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା। ତାପରେ ଅଳ୍ପ ଜିରା, ଦୁଇଟା ଶୁଖିଲା ଲଙ୍କା ଆଉ ଅଦାକୁ ଛେଚିକି ପକାଇଦେବା। ଦେନ୍ ଛୁଙ୍କକୁ ଦେଇକି କଭର୍ କରିନେବା। ଯେଉଁ ମସଲା ଆମେ ବନେଇକି ରଖିଥିଲେ, ସେଇ ମସଲାକୁ ଗୋଟେ ଚାମଚ ପକାଇଦେବା ଆଉ କିଛି ଧନିଆ ପତ୍ରକୁ ଏମିତି କାଟିକି ଚୁନ ଚୁନ ପକାଇଦେବା। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା ଆମର ମନ୍ଦିର ଭଳି ଡାଲମା। ଯେମିତି ଦେଖାଯାଉଛି ପୁରା ସ୍ୱାଦିଷ୍ଟ, ଖାଇଲେ ମଧ୍ୟ ଲାଗିବ ବହୁତ ସ୍ୱାଦ। ଖାଲି ଏଇ ଡାଲମା ସହିତ ହିଁ ଭାତ ଖାଇ ହେଇଯିବ, ସାଇଡ଼ରେ ଆଉ କିଛି ବି ଦରକାର ନାହିଁ। ଆଗକୁ ଆସୁଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଆଉ ଶ୍ରାବଣ ମାସର ସବୁ ସୋମବାରରେ ମଧ୍ୟ ଆମେ ଅରୁଆ ଡାଲମା ଖାଇଥାଉ। ଏଇଭଳି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ପୁଣି ଆସିବି ଏକ ନୂଆ ରେସିପି ନେଇକି, ଖାସ୍ ଆପଣମାନଙ୍କ ପାଇଁ। ସମସ୍ତେ କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।